अपराध घटाइबा परे अपराधी निज कृतकर्मर प्रमाण लुचाइबा को चेष्टा करे आउ जेतेबेले ताहा लुचि पारे ना सेतेबेले खोद अपराधी लुचि जाए किंतु कानूनर कब्जारु सबुदिन छपि रहिबा संभव नुहे अपराधी निश्चय धरा पड़े आउ खोली जाए ता पापर पेड़ी। नमस्कार अपराधी अपराधर साप्ताहिक चार्जशीट को आपको स्वागत करुछी सरोज पटनायक। आज चार्जशीट राज्य में चांचल्य सृष्टि करथिबा बहुत चर्चित ममिता हत्याकांडर पूरा वृत्तांत देखिबा एथिस राज्यर सीमांत केमिति ओ केउ माने धळा जहर कला कारबार करुछंती तार कहानी भी जानिबा तबे चालंतु खोलिबा चार्जशीटर प्रथम फर्द। जणे घरे स्कूल प्रिंसिपल मैडम हठात हो जाइथिले अंतर्ध्यान जहाँ सृष्टि गुंजरण जो गुंजरण क्रमे नेला गभीर रूप चांचल्य सृष्टि सारा राज्य में शेषे जहाँ एपरी चांचल्यकर खुलासा है जहाँ संभवतः राज्य में पूर्व केबे भी घटी नथिला। कोलाहांडी महालिंगरे थिबा सनशाइन पब्लिक स्कूल अध्यक्षा ममिता मेहर निखोज घटना सारा राज्य में हईचई सृष्टि कला। पब्लिक स्कूल मालिक गोविंद साहू को ना प्रथम आसला सामना को गोविंद को पुलिस हेफाजत को नेबा परे आशा थिला सत्य जना पड़िबो किंतु पुलिस हेफाजत रु बड़ आश्चर्यजनक भावे गोविंद फेरार हो गले एपटे ममिता को पता लगुन सन्देह दृढ़ है गोविंद ही पूरा मामलार असल कारपर्दा आरंभ होता गोविंद तलाशी अभियान घर स्कूल मालिकों के केलेंगारी मुंडाइले स्कूल अध्यक्षा रहस्यजनक अंतर्धान आरोप एतिकी नुहे सामना को आसिला स्कूल मालिकों आहुरी सांघातिक कारनामा अध्यक्षा निखोज मामलें पुलिस हेफाजत को आसी मौका देखी मारी छु कलाहांडी महालिंग सनशाइन पब्लिक स्कूल सभापति तथा मालिक गोविंद साहू गोलक धंदा को नहीं उभय कलाहांडी और बलांगीर पुलिस बुद्धि होगला गुड़ुम। गत अक्टोबर 17 तारीख रविवार विलंबित राति बलांगीर पुलिस बाराकू फेरार हो जाते गोविंद साहू दुई जिलार सीमा सिल कर गोविंद तलाशी लगि पड़ा पुलिस टीम हेले गोविंद पता मिललानी सेपटे गोविंद फेरार घटन तुरंत आक्शन नहीं बलांगीर एसपी कर्तव्य अवहेलाई तीन पुलिस कर्मचारी करागला सस्पेंड निलंबित तीन कनेस्टेबल हेले राकेश विश्वाल दया जानी एवं रवींद्र झिलेनी एसपी नितिन कुशलकर कहते घटना को अति गुरुतर सह नि गोविंद को धरवाई विभिन्न स्थान में नाकाबंदी कलाहांडी अंचल गोविंद साहू महालिंग प्रतिष्ठा करते सनशाइन पब्लिक स्कूल जो स्कूल अध्यक्षा दायित्व थे बलांगीर झरनी गाँव ममिता बेहर गत अक्टोबर 12 तारीख से हठात ममिता निखोज हो गले टीटिलागड़ थाना एतला देते ममिता पर लोके हेले ममिता पता पाइलानी पुलिस महालिंग अंचल गोविंद को तांको कार सह नहीं आसला बलांगीर पुलिस गोविंद को रखा जाता बलांगीर जिला पुलिस बाराक किंतु आश्चर्य कथा कड़ा सुरक्षा बलये बाराकू विलंबित राति चंपट हो गले गोविंद सेपटे टीटिलागड़ थाना को डक ममिता पर एसडीपीओ आश्वासना देते ममिता सुरक्षित अच्छा खुब शीघ्र उधार हे एस पर ममिता और गोविंद साहू एकाठी थ एक भिडियो देखा ममिता भाई कही भौणी को हत्या कर घटना को भिन्न रूप दि जाऊँगी पुलिस उपरू आस्था तुटी जा खबर सहित ममिता माँ साहू एका घर डखला मीटिंग आ बोली से कहला से ताकि बुर्ति सुर्ति कर निकुज कर पुलिस कहूचे तुम्हें अचिंत थ मुई छुआ के बाहर करमी छुआ जीवित अच्छे से एत दिन है 13-14 दिन है आम तो तु पढ़ी आरिछंद से ताके ऊपर आड़ू प्रेसर पड़ी से ताके फेराल कर दे इसमें मोर झी दरकार मुखे किसी दरकार ना फोन लगे कथा से 8 तारीख 9 तारीख फोन स्विच ऑफ थी तार मैंने 10 तारीख आम जो कॉलेज के गनु पचरानु गोटे दुदिन आम बुझनु तापर एफआईआर देनु मैंने पहला जानवाली चाहूँ कि कण हो कि किए नई दे कि कण तापर जो आम जानू कि मैंने से किडनाप कराई से आम एफआईआर देनु। ममिता मेहर निखोज घटना चहल पकड़ा सारा राज्य में नाना सन्देह आकलन आउ बयानबाजी आरंभ हो जाता गोविंद अतीत और चरित्र को नहीं नाना आलोचना आरंभ है ममता को निखोज होगा पछरे गोविंद हाथ थिबा नहीं सन्देह क्रमे घनीभूत होबार लगला फेरार गोविंद पलटि जाता गोलक धंदार मुख्य गोटी सन्देह और आशंका बढ़ी चलता
पुलिस मोस्ट वांटेड पायलट जा गोविंद को धराइ देवाई लक्ष टंकार पुरस्कार घोषणा करा भितर संदेहर चक्रव्यूह भितर को आसी महालिंग निर्माणाधीन स्टाडियम जार माटी तले छपि रही ममिता निखोज मामलार अकुहा सत महालिंग सनशाइन पब्लिक स्कूल अध्यापिका ममिता मेहरा मृत्यु रहस्यर परदा हटावा नहीं पुलिस हाथ में लगला बड़ सुराग मिनि स्टाडियम खोली एक गलित मृतदेह बाहर कला पुलिस जोठू पाउजी चेन ब्रेसलेट और आउ किसी सामग्री मिलला सन्देह सृष्टि मृतदेह ममिता होता खोलिला ममिता मेहर निखोज रहस्य हत्या करी पोति दिया जाइतिबा संदेह महालिंग स्टाडियम रु मिलला गलित मृतदेह मृतदेह पाखरु मिलला चेन पाउजी मुदी ब्रेसलेट मृतदेह कहार होइ नथिला स्पष्ट कोलाहांडी महालिंग सनशाइन पब्लिक स्कूल अध्यापिका ममिता मेहरंक निखोज पछरे जघन्य षडयंत्र एगार दिन परे पुलिस हाथ में लगला बड़ सुराग महालिंग मिनि स्टाडियम परिसरु गलित मृतदेह मिलवा पर पुलिस तदंत को मिलला दिग और गति सन्देह करगला गलित मृतदेह निखोज ममिता मेहरंकर पारे गत मंगलवार सकाळे कौनसी सूत्रर सूचना पाई स्टाडियम परिसर एक निर्दिष्ट स्थान को खोलिबा आरंभ करथला पुलिस चारिपटे बैरिकेड करा जाई जेसीबी सहायता रे चालीथला खोला प्राय 10 फुट खोलिबा परे जहां देखा मिलला पुलिस हो जाइथला ताजो पोता होइथला नियारे पोड़ी हो जाइथिबा एक गलित मृतदेह मृतदेह पाखरु पाउजी सुना चेन मुदी ब्रेसलेट भैनिटी मध्य मिलिथला मृतदेह मिलिबा खबर प्रचारित हेबा परे स्टेडियम हो जाइथला लोकारण्य भिड़ नियंत्रण पई नाकेदम होइथला पुलिस ममिता को संपर्कीय माने भिड़ भितरे शामिल होइथिले किंतु पुलिस ताकु मृतदेह किबा जबत सामग्री देखाइ नथिला तेणु मृतदेह ममितांकर कि नुहे ता चिन्हट करा जाई पार नथिला आमे जानि परबो आमो झियोरटा तो ताले से रैप एंड मर्डर जहाँ देखुचु जहाँ सुनुचु निश्चित भाव आमर भी संदेह होचे देखंतु आमे डिमांड बोले आमे जानिला परे निश्चित भाव रे दोषी दंड पो संपूर्ण नष्ट हो जाइथला मृतदेह परिचय जानिबा पई डीएनए टेस्ट करा जिवो बोली पुलिस सूत्ररु मिलथला सूचना महालिंग मिनि स्टेडियम रो ठिकादारी काम हाथ को नैथिले सनशाइन पब्लिक स्कूल मालिक गोविंद साहू तेणु स्टेडियम थिला गोविंद को नियंत्रण रे तेणु स्टेडियम परिसर रो मृतदेह मिलिबा परे गोविंद को संदेहजनक भूमिका को नहीं उठिला प्रश्न ममिता को हत्या करा जाई मृतदेह पोती दिया जाइथिबा कथा संदेह करथिले स्थानीय बासिंदा निश्चित भाव में आम आशंका करुच्छू जेन 11-12 दिन तले निखोज थिले ममिता मेहर तांकर सेटा मृतदेह होती पारे बोल आम आशंका करुच्छू आओ आपणकर जरिया आम अपील करवा लगी चाहूँ ममिता मेहर रो परिवार के न्याय प्रदान करा जाऊ आर जेन दोषी अच्छे ताके फांसी दंड दंडित करा जाऊ गत अक्टोबर 8 तारीख रे स्कूल को आसीबा पाई ममिता को कहिथिले मालिक गोविंद साहू सुणागला स्कूल आसुथवा बेले बाटरु ममिता को कार बसाई नै जाइथिले गोविंद तापर आउ मिलि नथिला ममिता को पता शेषे रहस्य हटिला गुमर फिटिला राज्य चांचल सृष्टि करथिबा ममिता मेहर मृत्यु मामलारु 12 दिन पर ममिता मेहर रहस्य रु हटिला पर्दा धरा पड़गला जघन्य हत्याकांड और षड़यंत्र प्रमुख नायक मोस्ट वांटेड गोविंद साहू एथसत ममिता को केमी और कहीं हत्या करता तार पूरा खुलासा है सनशाइन स्कूल सभापति गोविंद साहू ही ममिता को हत्या कर स्पष्ट करते उत्तरांचल डीआईजी परक्रिया प्रीति को नहीं गोविंद को ममिता ब्लाकमेल करटर सफा करदे गोविंद षड़यंत्र रचिता कार भितर ममिता को हत्या करने महालिंग स्टाडियम मृतदेह को पोड़ पोती स्टेडियम पोड़ा डेड गातरे पोतिला मृतदेह परक्रिया प्रीति प्रकट आशंकर नेला प्राण कलाहांडी महालिंग सनशाइन स्कूल अध्यापिका ममिता मेहर मर्डर मिस्ट्रीर हेला चांचल्यकर खुलासा सामना को आसला स्कूल सभापति गोविंद साहूर हत्याकारी चेहरा तार षड़यंत्र और अपराध एत सांघातिक जे ताकु जीए भी शुणब तार छाती थरीज जलात ठार् आहरी निष्ठुर भाव भिहाई जघन्य हत्याकांड
ପୂର୍ବ ପ୍ରସ୍ତୁତିର ସହିତ ସେ ମମିତାକୁ ରାସ୍ତାରୁ ସଫା କରିବା ପାଇଁ କରିଥିଲା ରୀତିମତ ଯୋଜନା। ଏ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଥିଲେ ଉତ୍ତରାଞ୍ଚଳ ଡିଆଇଜି ଗୋବିନ୍ଦ ସାହୁ। ପ୍ରି ପ୍ଲାନ୍ଡ ମ୍ୟାନର୍ରେ ଭିକ୍ଟିମ୍କୁ କାର୍ ଭିତରେ ମାରିଛନ୍ତି। ଆଠ ତାରିଖକୁ ହିଁ ଇଟ୍ସେଲ୍ଫ ଯେତେବେଳେ ସେ ଭବାନୀପାଟଣା ସେ କେ ଗାଁ ଫେରୁଥିଲେ, ଭିକ୍ଟିମ୍କୁ ମାରିଲା ପରେ ଏକ୍ୟୁଜ୍ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ ଅର୍ ସେଠି ମାହାଲିଙ୍ଗ ଷ୍ଟେଡିୟମ୍ରେ ଅନ୍ଧେରା ହେଲା ପରେ ଡିସ୍ପୋଜ୍ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ୍ କରିକି ଡିସ୍ପୋଜ୍ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକି ଅର୍ ଉପର ଟାୟାର ଲଗାଇକି ସେ ବଡିକୁ ଜଲାଇଛନ୍ତି। ହତ୍ୟା ପଛରେ ଥିଲା ପରକ୍ରିୟା ପ୍ରୀତି ପ୍ରକଟ ହେବାର ଆଶଙ୍କା। ଗୋବିନ୍ଦର ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିଥିଲେ ମମିତା, ଏହାକୁ ନେଇ ଗୋବିନ୍ଦକୁ ଏକ ପ୍ରକାର ବ୍ଲାକମେଲ୍ କରୁଥିଲେ ମମିତା। ଗୋବିନ୍ଦକୁ ଚିନ୍ତା ଘାରିଥିଲା କାଳେ ମମିତା ତାଙ୍କ କଳା ଚରିତ୍ରକୁ ସର୍ବ ସମ୍ମୁଖରେ ପ୍ରକାଶ କରିଦେବେ। ଏତେଦିନ ଧରି ଭଦ୍ରାମୀର ମୁଖା ପିନ୍ଧି ସେ ଗଢ଼ିଥିବା ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିବ, ଆହୁରି ଅନେକ ଅକୁହା କଥା ପଦାରେ ପଡ଼ିଯିବ। ଏମିତି ଅନେକ ଦୁଶ୍ଚିନ୍ତାରେ ଗୋବିନ୍ଦ ଆତଙ୍କିତ ହୋଇପଡ଼ିଥିଲା, ଯେଉଁଥିପାଇଁ ମମିତାକୁ ସବୁଦିନ ପାଇଁ ବାଟରୁ ସଫା କରିଦେବାକୁ ସଙ୍ଗୀନ ଷଡ଼ଯନ୍ତ୍ର ରଚିଥିଲା। ଗତ ଅକ୍ଟୋବର 8 ତାରିଖକୁ ମମିତାଙ୍କ ଜୀବନର ଶେଷ ଦିନ ଭାବେ ଧାର୍ଯ୍ୟ କରିସାରିଥିଲା ଗୋବିନ୍ଦ। ଯୋଜନା ଅନୁଯାୟୀ ନିଜ କାର୍ ଭିତରେ ହିଁ ମମିତାଙ୍କୁ ସବୁଦିନ ପାଇଁ ମୃତ୍ୟୁର ନିଦ ଶୁଆଇ ଦେଇଥିଲା ଗୋବିନ୍ଦ। ତା ପୂର୍ବରୁ ଷ୍ଟାଡିୟମରେ ଗାତ ଖୋଳି ରଖିଥିଲା, ନିଆଁରେ ପୋଡ଼ିବା ପରେ ମମିତାଙ୍କ ମୃତଦେହକୁ ବିରାଟ ଗର୍ତ୍ତରେ ସବୁଦିନ ପାଇଁ ଦେଇଥିଲା କବର। ପ୍ରମାଣ ନଷ୍ଟ ପାଇଁ ଏସବୁ କାର୍ସାଦି କରିଥିଲା ଗୋବିନ୍ଦ। ଏ କ୍ରାଇମ୍ କା ମୋଟିଭ ଯୋ ଏବେ ପର୍ଯ୍ୟନ୍ତ ଇନ୍ଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି କି ଭିକ୍ଟିମ୍ ଏକ୍ୟୁଜ୍ କା ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଜାଣି ଯାଇଥିଲେ, କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ୍ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ କା ତାଙ୍କ ଉପରେ ଗ୍ରଜ୍ ଥିଲା। ପୋଲିସ ବ୍ୟାରେକରେ ଅଟକ ଥିବା ବେଳେ କୌଶଳ କ୍ରମେ ସେଠାରୁ ଚମ୍ପଟ ହୋଇଯାଇଥିଲା। ଗୋବିନ୍ଦ ଗାୟବ ହେବା ହିଁ ଇଙ୍ଗିତ କରୁଥିଲା ନିଶ୍ଚିତ ଭାବେ ମମିତାଙ୍କ ନିଖୋଜ ପଛରେ ସେ ନିଜେ ସମ୍ପୃକ୍ତି। ମାମଲାକୁ ଅତି ଗୁରୁତର ସହ ଗ୍ରହଣ କରିଥିଲା ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ପୋଲିସ। ଗୋବିନ୍ଦ ଫେରାର ହେବା ପରେ ତାକୁ ଧରିବା ପାଇଁ ପ୍ରାୟ 60 କିଲୋମିଟର ଯାଏଁ ସିସିଟିଭି ଯାଞ୍ଚ କରାଯାଇଥିଲା। ସାକ୍ଷୀ ବୈଷୟିକ ଦିଗ ଏବଂ ସନ୍ଦେହ ଆଧାରରେ ମାମଲାର ଛାନ୍ଭିନ୍ ହେବା ପରେ ଗୋବିନ୍ଦକୁ ଶେଷରେ କାବୁ କରାଯାଇଥିଲା। ଅକ୍ଟୋବର 19 ତାରିଖରେ ଗୋବିନ୍ଦକୁ ତାର ଭଉଣୀ ଘର ବଙ୍ଗମୁଣ୍ଡା ମୁଡିପଦରରୁ ଗିରଫ କରିନେଇଥିଲା ବଲାଙ୍ଗୀର ପୋଲିସ। କଡ଼ା ସୁରକ୍ଷା ସହିତ ଗୋବିନ୍ଦକୁ ହେପାଜତକୁ ନେବା ପରେ ମମିତା ମିସ୍ତ୍ରୀ ଖୁଲାସା ହୋଇଥିଲା, ମାଟି ତଳୁ ବାହାରିଥିଲା ସତ। ଗୋବିନ୍ଦ ଉଗାଳିଥିଲା ନିଜ ଭିଆଇଥିବା ଜଘନ୍ୟ କାଣ୍ଡର କୁଣ୍ଡଳୀ। ପରକ୍ରିୟାକୁ ଲୁଚାଇବା ଆଉ ପ୍ରତିଶୋଧ ପରାୟଣ ହୋଇ ମମିତାଙ୍କୁ ନିଜ ହାତରେ କରିଥିଲା ହତ୍ୟା। ମାମଲା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇ ଡିଆଇଜି କହିଥିଲେ ଖୁବ୍ ଶୀଘ୍ର ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରାଯିବ ଆଉ ଏହାର ବିଚାର ଫାଷ୍ଟ ଟ୍ରାକ୍ କୋର୍ଟରେ କରାଯିବ। ଜିତନି ଇନ୍ଫର୍ମେସନ୍ ଥିଲା ଡିଫରେଣ୍ଟ ବାଟରେ ସିସିଟିଭି କୋଟି କୋଟି କ୍ୟାମେରା ଲାଗିଛି, ସେ ହିସାବରେ ସିସିଟିଭି ଫୁଟେଜେସ୍ କଲେକ୍ଟ କରିଥିଲେ। ଇମିଡ଼ିଏଟଲି ଆମେ 9ଟା ଟିମ୍ ଗଠନ କରିକି ଆଣ୍ଡ ଡିଫରେଣ୍ଟ ଏରିଆରେ ରେଡ୍ କରିଛି, ଡିଫରେଣ୍ଟ ଏରିଆରେ ଇଣ୍ଟେଲିଜେନ୍ସ କଲେକ୍ଟ କରିଛି। ଆମର ଟିମ୍ 2ଟା କମ୍ପ୍ଲିଟ୍ ଡେଜ୍ ପର୍ଯ୍ୟନ୍ତ ଫିଲ୍ଡରେ ଥିଲା ଆଉ ତାକୁ ଆମେ ବଲମୁଣ୍ଡା ପାଖରେ। ଗୋବିନ୍ଦ ଗୁମର ଖୋଲିବା ପରେ ଦୁନିଆ ଚିହ୍ନିଲା ଭଦ୍ରମୁଖା ତଳେ ଲୁଚି ରହିଥିବା ଜଣେ ଜହ୍ଲାଦର ଚେହେରା। ଛାତି ଥରା ଅପରାଧର ଫର୍ଦ୍ଦ ଖୋଲିଲା। ତେବେ କେବଳ ଗୋବିନ୍ଦ ନା ଏ ଷଡ଼ଯନ୍ତ୍ର ଏବଂ ହତ୍ୟାକାଣ୍ଡରେ ଆଉ କାହାର ହାତ ଥିଲା? ଗୋବିନ୍ଦର ରକ୍ତ ଚରିତ୍ରରେ ଆଉ କାହା କାହା ଅଧ୍ୟାୟ ଯୋଡ଼ି ହୋଇ ରହିଛି କି? ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ଗୋବିନ୍ଦଠାରୁ ଆଉ କିଛି ତଥ୍ୟ ଏବଂ ହତ୍ୟାକାଣ୍ଡର ପୂର୍ବାପର ଘଟଣା ସମ୍ପର୍କରେ ଅଧିକ ଜେରା ପାଇଁ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡ ନେବା ପାଇଁ ପୋଲିସକୁ ଅନୁମତି ଦେଇଥିଲେ ବଙ୍ଗମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। କେମିତି ମମିତାଙ୍କୁ ମାରିଥିଲା ଗୋବିନ୍ଦ, କେମିତି ଟାୟାର ଓ କାଠ ରଖି ଜାଳିବା ପରେ ଗାତରେ ପୋତିଥିଲା ମମିତାଙ୍କ ମୃତଦେହ, କେମିତି ଜଳୁଥିଲା ମମତାଙ୍କ ନିଶ୍ଚଳ ଶରୀର ଆଉ ଦେଖୁଥିଲା ଗୋବିନ୍ଦ, ସବୁ ସତ ଉଗାଳିଥିଲା ଗୋବିନ୍ଦ। ଘଟଣାସ୍ଥଳରେ ପୋଲିସକୁ ରୀତିମତ ଡେମୋ ଦେଖାଇଥିଲା ଗୋବିନ୍ଦ। ଡିଆଇଜି ଓ 2 ଏସ୍ପିଙ୍କ ଆଗରେ ହତ୍ୟାକାଣ୍ଡର ଛାତି ଥରା ସତ ବଖାଣିଥିଲା ଗୋବିନ୍ଦ। ସେପଟେ ଗୋବିନ୍ଦ ପରେ ରାଧେ ଆସିଥିଲା ପୋଲିସ କବ୍ଜାକୁ। ଗୋବିନ୍ଦର ଡ୍ରାଇଭର ରାଧେ ମଧ୍ୟ ତାକୁ ସହଯୋଗ କରିଥିବା ପୋଲିସ କହିଥିଲା। ରାଧେ ଘରୁ ମିଳିଥିଲା ଜଣେ ଯୁବତୀଙ୍କ ପୋଷାକପତ୍ର ଆଉ ମୋବାଇଲ। ସନ୍ଦେହ କରାଯାଉଥିଲା ମମିତାଙ୍କ ସହିତ ଏହାର ଲିଙ୍କ ଥାଇପାରେ। ପୋଲିସ ପୁଣି ଛାନ୍ଭିନ୍ ଆଗକୁ ବଢ଼ାଇଥିଲା।
ମମିତା ମେହର ମର୍ଡର କେସ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗ ଷ୍ଟାଡିୟମରେ ଅଭିଯୁକ୍ତ ଗୋବିନ୍ଦ ସାହୁର ଡେମୋ। ଡିଆଇଜି, ଦୁଇ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୁଲିସ ଅଧିକାରୀଙ୍କ ଆଗରେ ଗୋବିନ୍ଦ କରିଥିଲା ମର୍ଡର ମିଷ୍ଟ୍ରିର ଖୁଲାସା। ମମିତାକୁ କେମିତି କରିଥିଲା ହତ୍ୟା ଆଉ ହତ୍ୟା ପରେ କେମିତି କରିଥିଲା ପ୍ରମାଣ ନଷ୍ଟ, ଗୋଟି ଗୋଟି କରି ସବୁ ଉଗାଳିଥିଲା। ଗାଡି କୋଉଠି ଥିଲା? ବାରିରେ ଥିଲା। ବାରିରେ ଥିଲା କେତେବେଳେ ଏଠିକି ନେଇକି ଆସିଲେ? ରାତିରେ, ରାତି ଆଠଟା। କାହାର ଭିତରେ ମମିତାକୁ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ଡେଡ୍ ବଡି ପଡିଥିଲା ଗୋବିନ୍ଦ, କିନ୍ତୁ ପଡିବା ପୂର୍ବରୁ କାଠ ଉପରେ ମୃତଦେହ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା। ତା ଉପରେ ଟାୟାର ଓ ବେଞ୍ଚ ଡେସ୍କ ଭାଙ୍ଗି ନିଆଁ ଲଗାଇ ଦେଇଥିଲା। ମୋବାଇଲ ସହ ମମିତାର ବ୍ୟାଗ, ପିନ୍ଧିଥିବା ସୁନା ଜିନିଷ ଓ ଅନ୍ୟ ସାମଗ୍ରୀ ବି ନିଆଁରେ ପକାଇ ଦେଇଥିଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ ସବୁ ସିଲୁଙ୍ଗି ସବୁ ସେଠି ପକାଇଦେଲେ। ସବୁ ପକାଇଲା ପରେ ନିଆଁ ଲଗାଇଲା। କାଠ ଗୁଡ଼ା କୋଉଠି ଥିଲା? ସେ ପାଖରେ ଏକା ଥିଲା, ଗୋଟେ ଶୁଖା ଗଛ ଥିଲା, ଜାତି ଗୋଟି କାଠ। ତାର ମୋବାଇଲ କ'ଣ ହେଲା? ସବୁ ସେଠି ପକାଇଲା। ତାର ଗହଣା ଜିନିଷ ସବୁ ସବୁ ସେ ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ପିନ୍ଧିଥିଲା ସେଠି ସବୁ ପକାଇଦେଲେ। ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ? ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ଗଲି। ମହାଲିଙ୍ଗ ଷ୍ଟାଡିୟମରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା ଗୋବିନ୍ଦର ଡେମୋ। ସେଠାରୁ ଗୋବିନ୍ଦକୁ ସନ୍ସାଇନ୍ ପବ୍ଲିକ୍ ସ୍କୁଲ ହଷ୍ଟେଲକୁ ନିଆଯାଇଥିଲା। ବଲାଙ୍ଗୀର କଳାହାଣ୍ଡି ସୀମା ଚାନ୍ଦତରା ଛକରେ ଗୋବିନ୍ଦ ଦେଖାଇଥିଲା ମର୍ଡର ସ୍ପଟ, ଯେଉଁଠି କାର ଭିତରେ ସେ ମମିତାର ତଣ୍ଟି ଚିପି ହତ୍ୟା କରିଥିଲା। ଅକ୍ଟୋବର 21ରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି ନୀତିନ କୁଶଲକର, କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ ମହାଲିଙ୍ଗ ଗାଁରେ କିଛି ଲୋକଙ୍କୁ ପଚରାଉଚରା କରିଥିଲେ। ଏହାପରେ ସନ୍ଧ୍ୟାରେ ମୃତଦେହ ପୋତାଯାଇଥିବା ସ୍ଥାନରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମୋବାଇଲରେ ଅନୁସନ୍ଧାନ କରିଥିଲା ପୋଲିସ ଟିମ୍, କିନ୍ତୁ ପାଇନଥିଲା। ତେବେ ପୋଲିସର ଲୁଚାଛପା ତଦନ୍ତକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଥିଲେ। ମମିତା ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସହିତ ଆଉ ଜଣେ ମଧ୍ୟ ଆସିଥିଲା ପୋଲିସ ହେଫାଜତକୁ। ଗୋବିନ୍ଦର ଡ୍ରାଇଭର ତଥା ମୁନ୍ସି ରାଧେଶ୍ୟାମ ଚଣ୍ଡି ଓରଫ ରାଧେକୁ ଗିରଫ କରିଥିଲା ପୋଲିସ। ମମିତାର ମୃତଦେହକୁ ପୋତିବାରେ ରାଧେ ସାହାଯ୍ୟ କରିଥିବା ନେଇ ପୋଲିସ ସୁରାଗ ପାଇଥିଲା। ଏହାପରେ ପ୍ରମାଣ ମିଳିବାରୁ ରାଧେକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ରାଧେକୁ ପଠାଇ ଦିଆଯାଇଥିଲା କୋଟାବାଜି ସବ୍ଜେଲ। ରାଧେକୁ ପ୍ରଥମେ ବଙ୍ଗମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ସିନ୍ଧେକେଲା ପୋଲିସ। କୋର୍ଟ ଜାମିନ ଆବେଦନ ଖାରଜ କରିଦେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଥିଲା। ରାଧେ ବିରୋଧରେ ଆଇପିସି ଧାରା 302, 201, 34 ରୁଜୁ କରାଯାଇଥିଲା ମାମଲା। ରାଧେର ଘରୁ ଏକ ନୂଆ ମୋବାଇଲ ଚାର୍ଜର ସହ ଯୁବତୀଙ୍କ ପୋଷାକ ପତ୍ର ମିଳିଛି। ଏସବୁ ସାମଗ୍ରୀ ଧରି ରାଧେର ସ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଉଥିବା ବେଳେ ଅଧବାଟରୁ ଜବତ କରି ନେଇଥିଲା ପୋଲିସ। ଏସବୁ ନମିତାଙ୍କର ହୋଇଥାଇ ପାରେ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ରାଧେକୁ ମାମଲାରେ ଫସାଇ ଦିଆଯାଇଥିବା ନେଇ ତାର ସ୍ତ୍ରୀ ବୟାନ ଦେଇଥିଲେ। ହତ୍ୟାକାଣ୍ଡର ପର୍ଦ୍ଦାଫାସ ସହ ପ୍ରମାଣ ଠୁଳ କରିବାରେ ସଫଳ ହୋଇପାରିଛି ପୋଲିସ, କିନ୍ତୁ ଟିଟିଲାଗଡ଼ ପୋଲିସ ବାରେକରୁ ଗୋବିନ୍ଦ ଚମ୍ପଟ ମାରିବା ଘଟଣାରେ ତଦନ୍ତ ଆଗେଇ ପାରିନି। ଦରକାର ପଡ଼ିଲେ ପୁଣି ଥରେ ଗୋବିନ୍ଦକୁ ରିମାଣ୍ଡରେ ଅଣାଯାଇପାରେ ବୋଲି ସୂଚନା ମିଳିଛି। ତେବେ ପ୍ରଥମରୁ ମମିତା ନିଖୋଜ ହେବା ଘଟଣାରେ ପୋଲିସ ପକ୍ଷରୁ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଇଥିବା ଘଟଣା ଜଣାପଡ଼ିଥିଲା। ଗତ ଅକ୍ଟୋବର 8 ତାରିଖରୁ ନିଖୋଜ ହୋଇଯାଇଥିଲେ ମମିତା। 11 ତାରିଖରେ କଳାହାଣ୍ଡି କେଙ୍ଗା ଥାନାରେ ମମିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ରଖିନଥିଲା ଏତଲା। ଏକଥା ଜଣାପଡ଼ିବା ପରେ କର୍ତ୍ତବ୍ୟରେ ଅବହେଳା ପାଇଁ କେଙ୍ଗା ଥାନା ଇନ୍ସପେକ୍ଟର ଦମୁ ପରିଜାକୁ କଳାହାଣ୍ଡି ଏସ୍ପି ନିଲମ୍ବନ କରିଛନ୍ତି। ମୋଟାମୋଟି ଭାବେ ଏପରି ଏକ ଜଘନ୍ୟ କାଣ୍ଡର ଗୁମର ଖୋଲିବା ପରେ ମାମଲା ସହିତ ସମ୍ପୃକ୍ତ ଅନେକ ଚିତ୍ର ଓ ଚରିତ୍ର ସାମ୍ନାକୁ ଆସୁଛି। ଏପରି ବର୍ବର ତଥା ଲୋମଟାଙ୍କୁରା ଅପରାଧ ପଛରେ ଆଉ କିଏ କିଏ ସମ୍ପୃକ୍ତ ଏବଂ ଏହାର ପୃଷ୍ଠଭୂମିରେ ଆଉ କ'ଣ ଲୁଚି ରହିଛି ତାର ପୂରା ଛାନ୍ଭିନ୍ ଚଳାଇଛି ପୋଲିସ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରୁ ଚନ୍ଦ୍ରଭାନୁ ମୋଲୁଣା, News18 ଓଡ଼ିଆ। ବ୍ରାଉନ ସୁଗାର ମାଫିଆଙ୍କ ସାହସ କେତେ ବଢ଼ିଗଲାଣି ତାର ସ୍ପଷ୍ଟ ପ୍ରମାଣ ନିକଟରେ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ବିଭାଗ
ଓ ପୋଲିସ କର୍ମଚାରୀ ହୋଇଛି ଆକ୍ରମଣର ଶିକାର। ଜଳେଶ୍ୱର ବିଦ୍ୟାଧରପୁରରୁ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିବାକୁ ଯାଇଥିବା ବେଳେ ଅବକାରୀ ସ୍କ୍ୱାଡ୍କୁ ଆକ୍ରମଣ କରିଛନ୍ତି ନିଶା ମାଫିଆଙ୍କ ସହଯୋଗୀ। ତେବେ ଏହାରି ଭିତରେ 2 କିଲୋ ବ୍ରାଉନ ସୁଗାର ସହିତ 2 ଜଣ ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। କିନ୍ତୁ ନିଶା ମାଫିଆଙ୍କ ଆକ୍ରମଣ ଘଟଣା ପରେ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ବାଲେଶ୍ୱରରେ ଚାଲିଛି ବେଧଡ଼କ ବ୍ରାଉନ ସୁଗାର କାରବାର। ଚଢ଼ାଉ ବେଳେ ପୋଲିସ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବିଦ୍ୟାଧରପୁରରେ ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରିବାକୁ ଯାଇଥିବା ସମୟର ଦୃଶ୍ୟ। ଅଧିକାରୀମାନେ ଚଢ଼ାଉ ବେଳେ ସ୍ଥାନୀୟ ମହିଳା ଓ ପୁରୁଷ ବିରୋଧ କରିବା ସହ ଆକ୍ରମଣ କରୁଛନ୍ତି। ଏଥିରେ 3ରୁ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଗତ ଶୁକ୍ରବାର ସକାଳେ କଟକ ଅବକାରୀ ବିଭାଗର ଫ୍ଲାଇ ସ୍କ୍ୱାଡ୍, ବାଲେଶ୍ୱର ଅବକାରୀ ବିଭାଗ, ବସ୍ତା ଓ ଜଳେଶ୍ୱର ପୋଲିସ ମିଳିତ ଭାବରେ ବିଦ୍ୟାଧରପୁର ଗାଁରେ ଚଢ଼ଉ କରିଥିଲେ। ତାଜୁଦ୍ଦିନ ଶେଖଙ୍କ ଘରୁ ପାଖାପାଖି 2 କିଲୋ ବ୍ରାଉନ ସୁଗାର ଜବତ କରାଯାଇଥିଲା, ଯାହାକୁ ନେଇ ଘଟିଥିଲା ଲଙ୍କାକାଣ୍ଡ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ଖସାଇ ନେବାରେ ସଫଳ ହୋଇଥିଲେ। ଆଜି ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂହଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ତଥା ଆମର ବାଲେଶ୍ୱର ଜିଲ୍ଲା ଷ୍ଟାଫ୍ ତଥା ଜଳେଶ୍ୱର ବସ୍ତା ପୁଲିସ ମିଶିକି ଆମେ ବିଦ୍ୟାଧରପୁର ଗ୍ରାମ ବସ୍ତା ଥାନା ଅନ୍ତର୍ଗତରେ ରେଡ୍ କରିଥିଲୁ। ସେଥିରୁ ଆମେ ବିପୁଳ ପରିମାଣରେ ମାନେ ଆମେ ବ୍ରାଉନ ସୁଗର ଜବତ କରିଛୁ। तो घर से सब सामान छीन बिछिन कर दिन। तो हमरा कहते हमरा अब्बा को बोले, बड़ा भाई को बोले, मैं किसी को बुलाने होगा नहीं। खिड़की का कबाट में ताला, सदर का कबाट में ताला मार दिन। हमिया को भीतर भी और कोई भाई भी, हमारा छोटा भाई मरिया बोल के कादरी बोल के वो सोई समते उसको बोला ना, नहीं उसको भी बुलाने होगा नहीं। 2 दिन तले जलेश्वर जबत होइतला 2 किलो 600 ग्राम ब्राउन सुगर। पड़ोसी पश्चिमबंग एवं बांग्लादेश रु बालेश्वर को आसुची बहु परिमाणर धळा जहर। ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱରକୁ ଏତେ ପରିମାଣର ବ୍ରାଉନ ସୁଗାର ଆସୁଥିବା ବେଳେ ସ୍ଥାନୀୟ ଅବକାରୀ ବିଭାଗ ଓ ପୋଲିସ କରୁଛି କ'ଣ? କାହିଁକି ବ୍ରାଉନ ସୁଗାର ବେପାର ଉପରେ ଲାଗିପାରୁନି ରୋକ? ଏଥିରେ ପୋଲିସ ଓ ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି ଓ ସହଯୋଗ ରହୁଥିବା କୁହାଯାଉଛି। ବାଲେଶ୍ୱର, ହଳଦୀପଦା, ବସ୍ତା, ଜଳେଶ୍ୱର ଏଇସବୁ ଜାଗାରେ କେଜି କେଜି ହିରୋଇନ୍ ଜବତ ହେଲା ବୋଲି ଆମେ ଖବରକାଗଜ ଦେଖୁଛୁ, ପେପର ଆସୁଛି, ନ୍ୟୁଜ୍ ଆସୁଛି, କେତେ ଆସିଛି କିଛି ଜାଣିବନି। ତେବେ ୟା ପରେ ବି ଧନେଶ୍ୱର ସାହୁ ଭଳିଆ ପୋଲିସ ଅଫିସର ମଧ୍ୟ ଧରା ପଡ଼ିଲେ, ଆମେ ତ ଜାଣିଛୁ, ସବୁ ଆପଣମାନେ ସବୁ ଜାଣିଛନ୍ତି, ସେଥିରୁ ଆଉ ଅଧିକ କିଛି କହିବା ମୋତେ କାଇଁ ଉଚିତ ମନେ କରୁନି। ସେମାନଙ୍କ ପାଖରେ ସଫିସିଏଣ୍ଟ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ସଫିସିଏଣ୍ଟ ଆର୍ମସ ଆଣ୍ଡ ଏମ୍ୟୁନେସନ୍ସ, ସେ କଥା ନାହିଁ। ସେମାନେ ଅପ୍ରସ୍ତୁତ, ଯେହେତୁ ସେମାନେ ତାଙ୍କ ଦାୟିତ୍ୱ ସେମାନେ ସଠିକ୍ ଭାବରେ ନିର୍ବାହ କରୁଛନ୍ତି, ଯେ ନିର୍ବାହ କଲାବେଳେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି, ସେମାନେ ମାଡ଼ ଖାଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ମାଟି ଯେତିକି ଭିତରକୁ ଭିତରକୁ ଖୋଳା ଯାଉଛି, ତା'ର ଚେର ସେତିକି ତଳକୁ ତଳକୁ ଲମ୍ବି ଯାଉଛି। ଏକଥା ହେଉଛି ବ୍ରାଉନ ସୁଗାରରେ, କାରଣ ବାଲେଶ୍ୱରରେ ଯଦି ଆମେ ବର୍ଷକ ଭିତରେ ଦେଖିବା, 10 କିଲୋରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇସାରିଲାଣି, 100ରୁ ଅଧିକ ଲୋକ ଗିରଫ ହୋଇସାରିଲେଣି। କିନ୍ତୁ ତଥାପି ଏ କାରବାରର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନି, ଯାହାକୁ ନେଇ ତଦନ୍ତ ଉପରେ ପ୍ରଶ୍ନ ଲଗାଉଛନ୍ତି ସାଧାରଣ ଲୋକେ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଅପରାଧୀର ପାପର ଭାର ଭାରି ହୋଇଗଲେ ଆଇନର ତରାଜୁରେ ହୁଏ ହିସାବ ନିକାଶ। କଳାକର୍ମ ପାଇଁ ବିଳମ୍ବରେ ହେଲେ ମଧ୍ୟ ଅପରାଧୀ ପାଏ ସଜା। ଭଦ୍ରମୁଖା ତଳେ ଅପରାଧୀ ସବୁଦିନ ପାଇଁ ନିଜକୁ ଲୁଚାଇ ରଖିପାରେ ନାହିଁ, ଦିନେ ନା ଦିନେ ତାର ମୁଖା ଖୋଲିଯାଏ, ସତ ସାମ୍ନାକୁ ଆସିଯାଏ। ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି, ଆଗାମୀ ସପ୍ତାହରେ ଆପଣଙ୍କ ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।